ପିଲାଙ୍କୁ ପଢ଼ାଇବେ ବୋଲି ସେ ଆଇଏଏସ୍ ଚାକିରି ଛାଡ଼ିଲେ। ଗୋଟିଏ ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ ବି ଅନ୍ୟକୁ ପଢ଼ାଇ ମଣିଷ କରିବାର ଅଭିରୁଚି ତାଙ୍କୁ ଆବଦ୍ଧ କରି ରଖିଥିଲା ସବୁବେଳେ। ଉଚ୍ଚ ବେତନରେ ଚାକିରି ତାଙ୍କୁ ବାନ୍ଧି ପାରିଲାନି। କେନ୍ଦ୍ର ସରକାରଙ୍କ ଅଧୀନରେ ରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶକ ଭାବେ କାମ କରିବି ମନ ମାନିଲାନି। ଶିକ୍ଷାର ପ୍ରସାର ପାଇଁ ସେ ବ୍ୟାକୁଳ ଥିଲେ, ଯେଉଁଥିପାଇଁ ଚାକିରି ଛାଡ଼ି ଗଙ୍ଗା କୂଳରେ ବସିଲେ। ଆଉ ଏବେ ଶହ ଶହ ପ୍ରଶାସନିକ ସେବା ଆଶାୟୀଙ୍କୁ ଦେଖାଉଛନ୍ତି ମାର୍ଗଦର୍ଶନ। 1995 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି ଅରୁଣ କୁମାର। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ କାମ କରିବା ପରେ ସେ 2018 ସ୍ୱେଚ୍ଛାକୃତ ଭାବେ ସେବାରୁ ନିବୃତ ହୋଇଥିଲେ। ସେବାଠାରୁ ବିହାରର ଗଙ୍ଗାଘାଟ ପାଲଟିଥିଲା ତାଙ୍କ ପାଠଶାଳା, ଯେଉଁଠିକୁ ଆସୁଥିବା ଶହ ଶହ ପ୍ରଶାସନିକ ସେବା ଆଶାୟୀଙ୍କୁ ସେ ପାଠ ପଢ଼ାନ୍ତି, ତାହା ପୁଣି ନିଃଶୁଳ୍କ। ଅରୁଣଙ୍କ ପାଖରେ ପାଠ ପଢ଼ି ମଣିଷ ହେବାକୁ ଗଙ୍ଗା କୂଳରେ ଯେଉଁ ଭିଡ଼ ହେଉଛି ତାହା ଦେଖିଲା ଭଳିଆ। 2018 ମୈନେ ସେବାନିବୃତ୍ତି ଲିଆ। ସେବାନିବୃତ୍ତି ସେ ପହଲେ ବି ଶିକ୍ଷନ ପଠନ ପାଠନ ଅଧ୍ୟୟନ ଔର ଅଧ୍ୟାପନ ୟେ ମେରା ଏକ ଶୌକ ହି ନହିଁ, ମେରି ଜୀବନ ବୃତ୍ତି ରହି ହେ। ଅପନେ ବଚ୍ଚୋଙ୍କୁ ପଢ଼ାନା, ଅପନେ ପରିବାରକେ ଲୋକଙ୍କୁ ପଢ଼ାନା, ଅପନେ ସମାଜକେ ଲୋକଙ୍କୁ ପଢ଼ାନା, ଅପନେ ଗାଁକେ ବଚ୍ଚୋଙ୍କୁ ପଢ଼ାନା, ୟେ ମୈଁ କରତା ରହା ହୁଁ। ଔର ଇସକେ ରିଜଲ୍ଟ ବି ମୁଝେ ହମେଶା ମିଲତେ ରହେ। ଆଜ ମେରେ ପରିବାରମେ ବି ବହୁତ ସାରେ ଲୋକ ହେଁ ଯୋ ଆଇଏଏସ୍ ହେ, କୁଛକେ ବିହାର କ୍ୟାଡରମେ ବି ହେ, ଔର ବହୁତ ସାରେ ପ୍ରଶାସନିକ ପଦ ପର ହେଁ। ଔର ହମାରେ ଦ୍ୱାରା କାଫି ଲୋକ ଟ୍ରେଣ୍ଡ ହୁଏ, ଯୋ କି UPSC କ୍ୱାଲିଫାଇ କିଏ, BPSC କ୍ୱାଲିଫାଇ କିଏ। ଔର ଅଭି ମୈଁ ଏକ ଅଶୋକା ସିଭିଲ ସର୍ଭିସେଜ କା ସ୍ଥାପନା କିଆ ହୁଁ। ଔର ୟେ ସ୍ଥାପନା କରନେ ସେ ପିଛେ ବି ମୈନେ କୁଛ କାର୍ଯ୍ୟ କିଆ, ଜୈସେ କି ମୈନେ ମେଣ୍ଟରସିପ ପ୍ରୋଗ୍ରାମ ଶୁରୁ କିଆ ଥା ଏହି ପଟନା ମେ ଔର ଅନ୍ୟ ଜଗହ ସେ ସିକ୍କିମ ସେ ହାଇଦ୍ରାବାଦ ସେ ମହାରାଷ୍ଟ୍ର ସେ ବଚ୍ଚୋଙ୍କୁ ରଖକେ ମୈନେ ଉନକୁ ପଢ଼ାୟା। ଔର ମୈନେ ପୁରା ପରିମାର୍ଜିତ କିଆ ଅପନେ ପଢ଼ାନେ କେ ସିଷ୍ଟମ କୋ। ଔର ମୈଁ ସୋଚା କି ଅବ ଇସକୋ क्षेत्र में लाना है, क्योंकि जब बुद्ध को भी ज्ञान प्राप्त हुआ था तो वो घूम घूम के प्रचार किए थे। तो जब ज्ञान की प्राप्ति होती है और आपको पता लग जाता है कि परीक्षा निकालने का एक सबसे अच्छा तरीका ये है, तो मैं चाहता हूँ इसका फायदा हमारे बच्चों को क्यों नहीं मिले। बिहार ज्ञान रमाटी जेउठी भगवान बुद्ध ज्ञान प्राप्त होइथिले, एणु एटे ज्ञान बांटिबा को से निजरो सौभाग्य बोली कहिसेंती अरुण। ब्यूरो रिपोर्ट, अर्गस न्यूज़।